ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାଣି ଠୋପାରୁ ବନାଯାଇଛି ସୁନା, ବୈଜ୍ଞାନିକମାନେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯାହାକି ସମ୍ଭବକୁ ସମ୍ଭବ କରିଦେଲା ଭଳିଆ କଥା। କାହିଁକି ନା କେହି କେବେ ବିଶ୍ୱାସ କରିପାରିବନି ପାଣିରୁ କେମିତିକା ସୁନା ତିଆରି ହେବ। ନିଶ୍ଚିତ ଭାବରେ ତାକୁ ସଫଳ କରି ଦେଖାଇଛନ୍ତି ଚେକ୍ ରିପବ୍ଲିକ୍ର ଗବେଷକମାନେ, ପାଣି ଠୋପାରୁ ସୁନା ତିଆରି କରିଛନ୍ତି। ପ୍ରାଗ୍ର ଚେକ୍ ଏକାଡେମୀ ଅଫ୍ ସାଇନ୍ସର ବାୟୋକେମିକାଲ ବୈଜ୍ଞାନିକମାନଙ୍କ ଦ୍ୱାରା ଏଭଳି ଅସାଧାରଣ କାର୍ଯ୍ୟ କରାଯାଇଛି। ଅତ୍ୟଧିକ ଚାପ ପ୍ରୟୋଗ କରି ଏକ ସ୍ୱତନ୍ତ୍ର ପ୍ରଣାଳୀରେ ଏହା କରାଯାଇଛି। ପାଣିଠୁପା ଉପରେ 150 ଲକ୍ଷ ବାୟୁମଣ୍ଡଳୀୟ ଚାପ ପ୍ରୟୋଗ କରି ବୈଜ୍ଞାନିକମାନେ ଏଭଳି ଚମତ୍କାର କରିବାରେ ସକ୍ଷମ ହୋଇପାରିଛନ୍ତି। ବୈଜ୍ଞାନିକ ପାଭେଲ ଜଙ୍ଗୱର୍ଥ ଏଥିପାଇଁ ଅନ୍ୟ ଏକ ସ୍ୱତନ୍ତ୍ର ପଦ୍ଧତି ଗ୍ରହଣ କରିଥିଲେ। ସେ ଇଲେକ୍ଟ୍ରୋନ ସେୟାରିଂ କରିବା ପାଇଁ ଆଜିକାଲି ମେଟାଲର ପ୍ରୟୋଗ କରିଥିଲେ। ସୋଡ଼ିୟମ ପଟାସିୟମ ଭଳି ଅଧିକ ପ୍ରତିକ୍ରିୟାଶୀଳ ଗ୍ରୁପ୍ର ମେଟାଲର ଉପଯୋଗ କରି ସେ ଏହି ସଫଳତା ହାସଲ କରିପାରିଛନ୍ତି। ସାଧାରଣତଃ ପାଣି ସହିତ ପ୍ରତିକ୍ରିୟା ହେବା ସମୟରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥାଏ, ତେଣୁ ଏହାକୁ ଏଡ଼ାଇବା ଲାଗି ଏକ ମନ୍ଥର ପ୍ରତିକ୍ରିୟା ମାଧ୍ୟମରେ ପରୀକ୍ଷଣ କରାଯାଇଥିଲା। ଏହି ଟେଷ୍ଟ ଟ୍ୟୁବ୍ର ପାଣି ଠୋପା ସହିତ ପଟାସିୟମ ଏବଂ ସୋଡ଼ିୟମ ରଖାଯାଇଥିଲା। ଏକ ଭାକ୍ୟୁମ୍ ଚାମ୍ବରରେ ଏହାକୁ ରଖାଯାଇଥିଲା। ଏହି ମିଶ୍ରଣର କିଛି ବୁନ୍ଦା ଟେଷ୍ଟ ଟ୍ୟୁବ୍ରୁ ବାହାର କରାଯାଇ ସେଥିରେ କିଛି ବାଷ୍ପ ଭର୍ତ୍ତି କରାଯାଇଥିଲା, ଫଳରେ ଏହି ବୁନ୍ଦା ଉପରେ ଥିବା ପାଣି କିଛି ସେକେଣ୍ଡ ପାଇଁ ଫ୍ରିଜ୍ ହୋଇଯାଇଥିଲା। ମିଶ୍ରଣ ବୁନ୍ଦାଗୁଡ଼ିକର ଇଲେକ୍ଟ୍ରୋନ ପାଣିଠୋପା ଭିତରକୁ ଚାଲିଗଲା ଏବଂ କିଛି ସେକେଣ୍ଡ ପାଇଁ ପାଣିଠୋପା ସୁନାରେ ପରିଣତ ହୋଇଯାଇଥିଲା। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ, କାରଣ ଏମିତି ଘଟଣା ଘଟେଇଛନ୍ତି ଚେକ୍ ରିପବ୍ଲିକ୍ର ଗବେଷକମାନେ, ପାଣିଠୋପାରୁ ସୁନା ତିଆରି କରିଛନ୍ତି। ନିଶ୍ଚିତ ଭାବରେ ବୈଜ୍ଞାନିକମାନେ ବହୁତ ଆଜିକାଲି ଆମେ କହିବା ଆଗେଇ ସାରିଲେଣି, ତେଣୁ ଆଉ ବର୍ତ୍ତମାନ ଏ କଥାଟାକୁ ଆପଣ ଶୁଣିସାରିଲା ପରେ ନିଶ୍ଚିତ ଭାବରେ ବିଶ୍ୱାସ କରୁଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।